पैसा कोई नहीं है। पैसा नहीं मिलता है? नहीं, पैसा नहीं मिलता। यीशु मसीह में आने से जीवन परिवर्तन होता है। पैसा नहीं मिलता? नहीं। बोलता है कि विदेश से पैसा आता है तब। नहीं, हम लोग को तो कुछ ऐसा नहीं मिला। हम लोग को तो जीवन परिवर्तन हुआ है। तो वहाँ पर आप देवी देवता को नहीं पूजते? नहीं, हम किसी भी देवी दुर्गा को नहीं मानते। काहे नहीं? क्यों मानेंगे? जब जीवन में कोई शांति नहीं है तो क्यों पूजा पाठ करेंगे? किस चीज के लिए करेंगे? जिस चीज से सुख मिलेगा, उसी चीज को ना मानेंगे। मन से नहीं करते होंगे? नहीं, हमारा हम मन से यीशु मसीह को माने हुए हैं हम। पहले ही से? सब कुछ परमेश्वर है, हाँ। पूरा परिवार? हाँ, पूरा परिवार। धर्म परिवर्तन कर लिया? नहीं, धर्म परिवर्तन नहीं हुआ है, जीवन परिवर्तन हुआ है। जीवन परिवर्तन? हाँ। तो ईसाई बन गए तो फिर? हाँ, ईसाई बन गए, कोई दिक्कत नहीं। हम जहाँ पे जॉब भी करते, वहाँ भी लोग हमको कहते हैं, हम बोलते हैं कि हम मुसलमान हैं, कोई दिक्कत नहीं है। ନମସ୍କାର ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସେଇ ଭିଡ଼ିଓ ନିହାତି ଦେଖୁଥିବେ ଯେ ଆଜି ଧର୍ମ ପରିବର୍ତ୍ତନ ନାଁରେ ବହୁତ ଖିଲାପ ଲଗାଯାଉଅଛି। କିନ୍ତୁ ଆପଣମାନଙ୍କୁ ସମ୍ମୁଖରେ ଗୁରୁତ୍ୱ ବିଷୟ ଆପଣମାନଙ୍କୁ କହିବାକୁ ଚାହୁଁଛି। ଯେହେତୁ ବିହାର ଦେଶରେ ଏମିତି ଗୋଟେ ଆଉ ନାନୀ ଜବାବ ଦେଲେ, ମିଡ଼ିଆକୁ ଏମିତି ଜବାବ ଦେଲେ, ସେଇ ମିଡ଼ିଆ କିଛି ଆଉ କହିପାରିଲା ନାହିଁ। ମୋର ପ୍ରିୟମାନେ, ଯେତେବେଳେ ପ୍ରାର୍ଥନା କରିବା, ପ୍ରେୟର କରିବା ସମୟରେ ଯେତେବେଳେ ସେ ଯାଇ ପଚାରୁଥିଲେ, ତୁମେ ଧର୍ମ ପରିବର୍ତ୍ତନ କରିଛ, ତମେ ହିନ୍ଦୁରୁ ଥାଇ ତମେ ଖ୍ରୀଷ୍ଟାନ ହେଇଯାଉଛ। ମୋର ପ୍ରିୟମାନେ, ଆଜି ଅନେକ ଲୋକମାନେ ମଧ୍ୟ ଆସି ଆମମାନଙ୍କୁ ଏପରି ଆଉ ଭାଷଣ ଦେବେ, ଏପରି ଆମମାନଙ୍କୁ ପଚାରିବେ, କିନ୍ତୁ ଆମେମାନେ କ'ଣ କହିବା ମୋର ପ୍ରିୟମାନେ? କିନ୍ତୁ ସେଇ ନାନୀ ସିଧାସଳଖ ଭାବରେ କହିଲେ ଯେ ଆଉ ସେଇ ପ୍ରଭୁ ହିଁ ଆଉ ସତ୍ୟ ପ୍ରଭୁ ଅଟନ୍ତି। ଏକମାତ୍ର ସେଇ ପ୍ରଭୁ ହିଁ ଆଉ ସତ୍ୟ ଅଟନ୍ତି। ମୋର ପ୍ରିୟମାନେ, ସତ୍ୟ ଆଉ କିଏ ନୁହେଁ, ସତ୍ୟ କେବଳ ଯୀଶୁ ଅଟନ୍ତି। ଆଉ ଯେମିତି କହୁଥିଲେ, ଆଉ ସେ ଆଉ କହୁଥିଲେ, ଆମେ ଅନେକ ଦେବାଦେବୀ କାହିଁକି ପୂଜା କରିବୁ? ସେମାନଙ୍କୁ କାହିଁକି ଆମେମାନେ ପରିଶ୍ରମ କରିବୁ? ସେମାନଙ୍କୁ ପୂଜା କରି ଆମେ ଥକିଗଲୁ। ସେଥିପାଇଁ ଆଜି ଆମେ ସେଇ ଖ୍ରୀଷ୍ଟ, ସେଇ ପ୍ରଭୁଙ୍କୁ, ଆମେମାନେ ସତ୍ୟ ପ୍ରଭୁଙ୍କୁ ପାଇଛୁ। ଆମ ଜୀବନ ବଦଳିଗଲା। ଆମେ ମନ ପରିବର୍ତ୍ତନ କରିଛୁ, କିନ୍ତୁ ଧର୍ମ ପରିବର୍ତ୍ତନ କରିନାହୁଁ। ମୋର ପ୍ରିୟମାନେ, ଆଜି ଯେଉଁ ଯେଉଁ ଜାଗାରେ ବି ଆଉ ଅନେକ ଲୋକମାନେ, ମିଡ଼ିଆ ହଉ ଆଉ ଆର୍ଏସ୍ଏସ୍ ଦଳ ଲୋକମାନେ ହଉ, ଆଉ ସେମାନେ କହିଥାନ୍ତେ ଆଉ ତମେ ଧର୍ମ ପରିବର୍ତ୍ତନ କରୁଛ। କିନ୍ତୁ ମୋର ପ୍ରିୟମାନେ, ଆମେମାନେ ମନକୁ ଚେଞ୍ଜ କରୁଛୁ, ଆମେ ମନ ପରିବର୍ତ୍ତନ କରୁଛୁ। ହେଲେ ସୁଦ୍ଧା ସେଇମାନେ ଏହିପରି ଆଗକୁ ଉଛାର ପୁଛାର ପଚାରିକି ଅନେକ ମାଡ଼ି ଚାଲୁଛନ୍ତି। କିନ୍ତୁ ମୋର ପ୍ରିୟମାନେ, ଆଉ ଯେମିତି ସେଇ ନାନୀ ଏହିପରି ଜବାବ ଦେଇଦେଲା ମିଡ଼ିଆକୁ, ଆଉ ଏକଦମ ଭାବରେ ସେଇଗୁଡ଼ାକ ଆଉ ଏଇ ଯେଉଁ ଯେତିକି 33 କୋଟି ଗୁଡ଼ାକ ଆଉ ଯେତିକି ଅଛନ୍ତି, ସେଇମାନେ ମୃତ୍ୟୁମାନଙ୍କୁ ପୂଜା କରିବେ ନାହିଁ। କିନ୍ତୁ ସେଇମାନେ ସତ୍ୟକୁ ପାଇଛନ୍ତି, ଆଉ ସତ୍ୟ ପରି ହିଁ ସେମାନେ ପୂଜା କରିବେ, ପ୍ରଭୁଙ୍କ ଗୌରବ କରିବେ ଆଉ ପ୍ରଭୁଙ୍କ ପ୍ରଶଂସା କରିବେ। କିନ୍ତୁ ସେ ପୂଜା କରିକି ଲାଭ କିଛି ମିଳିବ ନାହିଁ। ମୋର ପ୍ରିୟମାନେ, ଆପଣମାନେ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଲାଭ କିଛି ମିଳିବ ନାହିଁ। କେବଳ ଖ୍ରୀଷ୍ଟ ଯୀଶୁଙ୍କୁ ଯିଏ ବିଶ୍ୱାସ କରେ, ଆଉ ସେ ହିଁ ଆଉ ଅନନ୍ତ ଜୀବନ ପାଏ, ପ୍ରଭୁ ନିଜେ କହୁଛନ୍ତି। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନେ ଜାଗୃତ ହୋଇ, ପ୍ରସ୍ତୁତ ହୋଇ ନିଜ ଜୀବନକୁ ସତର୍କ କରନ୍ତୁ। ସେ ହିଁ ପଥ, ସତ୍ୟ ଓ ଜୀବନ। ତାହାଙ୍କ ବିନା ଆଉ କେହି ନାହିଁ କିମ୍ବା ତାହାଙ୍କ ବିନା କେହି ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ଯଦି ଯୀଶୁଙ୍କୁ ମୁଁ ବିଶ୍ୱାସ କରୁଛି, ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଯଦି ମୁଁ ସତ୍ୟରେ ବିଶ୍ୱାସ କରୁଛି, ତାହେଲେ ମୁଁ ଆଉ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବି, କାହିଁକି ନା ମୁଁ ଯୀଶୁଙ୍କୁ ବିଶ୍ୱାସ କରେ। ଆଉ ଯିଏ ଯୀଶୁଙ୍କୁ ବିଶ୍ୱାସ କରେ ନାହିଁ ବା ସେ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। କାରଣ ଆଉ ଆମମାନେ ଶୁଣିଛୁ ଯେ ସେ ହିଁ ପଥ, ସେ ହିଁ ସତ୍ୟ, ସେ ହିଁ ଜୀବନ। ଯଦି ସେ ସବୁ କିଛି, ତାହେଲେ ଆଉ ଆମେମାନେ ଯଦି ସେ ଯୀଶୁଙ୍କୁ ବିଶ୍ୱାସ କରୁନାହୁଁ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ଆଉ ମାନୁନାହୁଁ, ତାହେଲେ ଆମେମାନେ କେବେ ବି ଆମେ ଭାବିବା ନାହିଁ ଯେ ମୁଁ ସ୍ୱର୍ଗ ରାଜ୍ୟକୁ ଯିବି, ମୁଁ ସେ ସ୍ଥାନକୁ ଯିବି ନାହିଁ। ମୋର ପ୍ରିୟମାନେ, କିନ୍ତୁ ସେ ସତ୍ୟ ପ୍ରଭୁଙ୍କୁ ଆମେ ପାଇବା। ଆଉ ଗୋଟେ ଆଉ କଥା କହିଲେ ନାନୀ, ସେଇ କଥା ଟିକେ ଅଜବ ଲାଗିଲା ମୋର ପ୍ରିୟମାନେ। ଆଉ ଗୋଟେ କଥା କ'ଣ, ଆଉ ମୁସଲିମ ମାନେ, ମୁସଲିମ କହିଲେ ସେଇ ମୁସଲିମ ମାନେ ଆମର ଖ୍ରୀଷ୍ଟାନର କପି କରିଛନ୍ତି, ଆଉ ସେଇମାନେ ଆମର ଖ୍ରୀଷ୍ଟାନ ପବିତ୍ର ବାଇବୁଲର କ୍ଷେତ୍ର ନେଇକି ଅଲଗା ସେମାନେ ଲେଖିଛନ୍ତି। କିନ୍ତୁ ଆମେ ମୁସଲିମ ନୁହଁ, ବରଂ ଆମେମାନେ ହେଉଛୁ ପ୍ରକୃତ ଖ୍ରୀଷ୍ଟିଆନ। ଆଉ ଖ୍ରୀଷ୍ଟାନ ହେଲେ ଆଉ ଅନେକ ମୁସଲିମ ମାନ ସେଇ ଖ୍ରୀଷ୍ଟାନର ଆଉ ସେ ପବିତ୍ର ବାଇବୁଲରୁ ନେଇକି ହିଁ ନିଜର ଅନେକ ଆଉ ସେମାନେ ବାହାର କରିଛନ୍ତି। ମୋର ପ୍ରିୟମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଉ ସେ ଦେବାଦେବୀତା ଆଜି ଯେତେ ଜଗତରେ ଅଛି, ମୁଁ ଆପଣମାନଙ୍କୁ ବୁଝାଉଛି, ଯେତେବେଳେ ଅନ୍ଧକାର ରହିଛି ନା, ଆଉ ସେମାନେ ବୁଝିପାରିବେ ନାହିଁ। ସେମାନେ ଆମ ଉପରେ ରିସା ହେବେ, ଆମ ଉପରେ ମାନେ ଅନେକ ବାଧା ଦେବେ, ଆମ ଉପରେ ରାଗିବେ। କିନ୍ତୁ ମୁଁ କହିବାକୁ ଚାହେଁ, ତାହାଟାରେ କିଛି ନାହିଁ ମୋର ପ୍ରିୟମାନେ। ଆମେ ମନୁଷ୍ୟ ସମସ୍ତେ, ଆଉ ମନୁଷ୍ୟ ପରି ହିଁ ଆଗକୁ ଚାଲିବାକୁ ଚେଷ୍ଟା କରିବା। ଲୋକମାନେ କହିବେ, "ଏ ଭାଇ, ତମେ ବି ହିନ୍ଦୁ ଥିଲୁ, କାହିଁକି ଏବେ ସେ ଭାଷଣ ଦେଉଛ?" ଆଜି କେତେ ଲୋକ ବି ମୋତେ କହିବେ, କିନ୍ତୁ ମୁଁ ସିଧାସଳଖ କହିବାକୁ ଯାଉଛି। ସିଧାସଳଖ କ'ଣ? ଆଉ ଯେତେବେଳେ ଆଉ ଆଦମ ହବା ଭୁଲ କରିବା ସମୟରେ ଆଉ ପ୍ରଭୁ ଆଉ ତାହାଙ୍କ ସହିତ ରହିଲେ ନାହିଁ, ସେ ଦୂରରେ ସ୍ୱର୍ଗ ରାଜ୍ୟକୁ ସେ ରହିଲେ। ଆଉ ସେତେବେଳେ ମନୁଷ୍ୟ ଦୂର ହେଇଗଲେ। ଏଥିପାଇଁ ହେଲେ ବି ପ୍ରଭୁ ଛାଡ଼ି ନାହାନ୍ତି, ସେ ଦେଖୁଛନ୍ତି ପରମେଶ୍ୱର ଏବେ ଯାଏ। ଆଉ ଯେତେବେଳେ ଆଉ ପ୍ରଭୁ ହେଲେ ବି ଆଶୀର୍ବାଦ ଆମମାନ କରିଛନ୍ତି, ଆଉ ପ୍ରଭୁ ଛାଡ଼ି ନଥିଲେ। ଆଉ ସେଇ ଜଗତକୁ ଦେଖ, ନିଜର ପୁତ୍ରକୁ ସେ ପଠାଇଲେ। ସେ ଈଶ୍ୱର, ସେ ହିଁ ଈଶ୍ୱର। ମତଲବ କ'ଣ ଆପଣମାନଙ୍କୁ ଜଣାଉଛି, ଯଦି ସେ ଈଶ୍ୱର ହେଇକି ଆସିଥାନ୍ତେ, ମନୁଷ୍ୟ ରୂପ ହେଇକି ଆସିନଥାନ୍ତେ, ତାହେଲେ ମନୁଷ୍ୟ ଜୀବନ ପରିବର୍ତ୍ତନ କରିନଥାନ୍ତେ। ଏଥିପାଇଁ ଆସିଲେ ଯେ ମନୁଷ୍ୟମାନେ ଆଉ ଜୀବନକୁ ପରିବର୍ତ୍ତନ, ମନକୁ ପରିବର୍ତ୍ତନ କରନ୍ତୁ। ଯେତେବେଳେ ସେ ଈଶ୍ୱର ହେଇ ଆସିଥାନ୍ତେ, ତାହେଲେ ସେ ବିଚାର କରିଥାନ୍ତେ। ଆଉ ସଠିକ୍ କଥା। ଆଉ ଗୋଟେ ବିଷୟ କ'ଣ ହେଲା, ଆମେମାନେ ସମସ୍ତେ ନହଙ୍କର ବଂଶ ବୋଲିକି ଜଣା ପଡ଼ୁଅଛି, ନହଙ୍କର ବଂଶ। ଆଉ ଯେତେବେଳେ ପ୍ରଭୁ ଆଉ ଏହି ପ୍ରକାର ସଦାପ୍ରଭୁ କ'ଣ କଲେ, ଏଇ ଜଗତ ଦେଖିଲେ ପ୍ରଭୁଙ୍କୁ ଛାଡ଼ି ସେମାନେ ନିଜ ନିଜ ଦେବତା, ରଙ୍ଗରସ, ଅନେକ ଅନେକ ଏହିପରି ଲୋକମାନେ ବିବାହିତ ହେବାକୁ ଲାଗିଲେ। ନିଜର ମା ଭଉଣୀ ପ୍ରତି ମଧ୍ୟ ଆଉ ଅନେକ ଖରାପ କାମ କଲେ। ସେ ପ୍ରକାର କରିବା ପରମେଶ୍ୱର କ'ଣ କହିଲେ, "ନହ, ତୁମକୁ ହିଁ ଧାର୍ମିକତା ଦେଖୁଛୁ, ତୁମକୁ ଭଲ ଲୋକ ଦେଖୁଛୁ। ଆଉ ଦେଖ, ମୁଁ ଏଇ 40 ଦିନ।" ଆଉ ଏହି ପ୍ରକାର ପରମେଶ୍ୱର କହିଲେ, "ଆଉ ଏଇ ଯେଉଁ ପୃଥିବୀ ବିଲକୁଲ ମୁଁ ବିନାଶ କରିବି, ଆଉ ତମେ ଜାହାଜ ନିର୍ମାଣ କର।" ପ୍ରଭୁ ଜାହାଜ ଆଉ ନିଜେ ନିର୍ମାଣ କରିଥାନ୍ତେ ସଠିକ୍ ଭାବରେ, କିନ୍ତୁ ମନୁଷ୍ୟ ଦ୍ୱାରା ପରମେଶ୍ୱର କଲେ ଯେ ମନୁଷ୍ୟ ବିଶ୍ୱାସ କରନ୍ତୁ। ଆଉ ଯେତେବେଳେ ସେଇ ସମୟରେ କିଏ ମନୁଷ୍ୟ ନଥିଲେ, କେଉଁ ବ୍ରାହ୍ମଣ ନାହିଁ, କେଉଁ ଜାତି ନାହିଁ, କିଛି ନଥିଲା ମୋର ପ୍ରିୟମାନେ। କିନ୍ତୁ ଯେତେବେଳେ ନହଙ୍କର ବଂଶ ଆଉ ଆମେ ସମସ୍ତେ ବଢ଼ିଗଲୁ, ସେଥିରେ ଆଉ ପ୍ରଭୁ ଆଉ ଆମମାନଙ୍କୁ ଭିନ୍ନ ଭିନ୍ନ ଆତ୍ମା ଦେଲେ। ଆତ୍ମା କହିଲେ ଆପଣମାନେ ଯେତିକି କହୁଛନ୍ତି, ଆଦିବାସୀ ଆତ୍ମା ଆଉ ସହରାର ଆତ୍ମା, ଅନେକ ଅନେକ। ଆଉ ସେହିପରି ଆତ୍ମା ଦେବା ସକାଶେ ଆମମାନେ ଭିନ୍ନ ଭିନ୍ନ ହେଇଯାଉଛୁ। ପ୍ରଭୁ କାହିଁକି ଏହା ଦେଲେ? ଯେ ମନୁଷ୍ୟ ଆଉ ଅଧିକ ସଂଖ୍ୟା ହୁଅନ୍ତୁ ଆଉ ଅଧିକ ବଢ଼ନ୍ତୁ, ଏଥିପାଇଁ ପ୍ରଭୁ ଏହିପରି କଲେ। ଏଥିପାଇଁ ଆମେମାନେ ପ୍ରଭୁଙ୍କୁ ଜାଣିପାରୁନାହୁଁ, ଆମେ ଚିହ୍ନି ପାରୁନାହୁଁ। ଆମେ ପ୍ରଭୁଙ୍କୁ ଦୂର ବୋଲି ଆମେ କହୁଛୁ, ପ୍ରଭୁ ବିଦେଶରୁ ପ୍ରଭୁ ବୋଲି ଆମେ କହୁଛୁ। ନାଇଁ, ପରମେଶ୍ୱର ଆମ ଅନ୍ତଃକରଣରେ ଅଛନ୍ତି ମୋର ପ୍ରିୟମାନେ। ସେଥିପାଇଁ ପ୍ରଭୁ କହନ୍ତି, ମନୁଷ୍ୟ ହେଉଛନ୍ତି ଈଶ୍ୱରଙ୍କର ମନ୍ଦିର। ଯଦି ଆମେମାନେ ଈଶ୍ୱରଙ୍କ ମନ୍ଦିର, ତାହେଲେ ଏହି ଯେଉଁ ଶରୀର ପାଇଁ ଆଉ ସଚେତନ ଏ ଶରୀର ପାଇଁ ଜାଗ୍ରତ ପ୍ରସ୍ତୁତ ହେବାକୁ ପଡ଼ିବ। ଯେତେବେଳେ ଏହିପରି ହେବା ନାହିଁ, ତାହେଲେ ଆଉ ଭୟଙ୍କର ସମୟ ଆସୁଅଛି ମୋର ପ୍ରିୟମାନେ। ଏଥିପାଇଁ ଆପଣମାନେ ଏହିପରି ଭାବନ୍ତୁ ନାହିଁ। ଆଉ ସମସ୍ତେ ଯଦି କୃଷ୍ଣଙ୍କ ପାଇବେ, ତାହେଲେ ଅଧିକ ଅଧିକ ଭାବରେ ପ୍ରଭୁ ମହିମା ଗୌରବ ପାଇବେ। ଯେତେବେଳେ ଆଉ ଦେଖନ୍ତୁ, ବହୁତ କଠିନ ଲାଗିବ, ଯେହେତୁ ଶୈତାନ ବି ଏ ସ୍ଥାନରେ ଅଛି। ଏଥିପାଇଁ ଅଦୃଶ୍ୟ ଭାଇ, ଆଉ କିଏ ଦେଖିପାରିବେ ନାହିଁ। ଆଉ ଅଦୃଶ୍ୟ ପରମେଶ୍ୱର, ଅଦୃଶ୍ୟ ଶୈତାନ। ସେଥିପାଇଁ ଆଜି କେତେ ଲୋକମାନେ ଦେଖିପାରୁନାହାନ୍ତି, ସେମାନେ ମୁଖରୁ ହିଂସା କହୁଛନ୍ତି। ସେ ଅନେକ ଶତ୍ରୁ ଶୈତାନଟାରେ ସେ ଭୁଲ, ସେ ହିଂସା, ସେ ପ୍ରତ୍ୟେକ ଜିନିଷ ରହିଅଛି ମୋର ପ୍ରିୟମାନେ। ଆଉ ଯେତେବେଳେ ମୁଁ ଏ ବିଷୟ ବୁଝାଉଥିଲି ଆପଣମାନଙ୍କୁ, ଆଉ ତାହେଲେ ଆପଣମାନେ ଯଦି ଇଚ୍ଛା କରିବେ, ପ୍ରଭୁଙ୍କୁ ଯେଉଁମାନେ ଗ୍ରହଣ କରିବେ ସେମାନେ ଗ୍ରହଣ କରନ୍ତୁ। ଯେଉଁମାନେ ଗ୍ରହଣ କରିବେ ନାହିଁ, ମୁଁ ତାହାଙ୍କୁ ଗ୍ରହଣ କର ବୋଲି କହୁନି, କିନ୍ତୁ ଏଟା ମନର ଇଚ୍ଛା। ଆଉ ଯିଏ ଆଉ ପ୍ରଭୁଙ୍କୁ ପାଇବେ, ଯେ ପବିତ୍ର ଆତ୍ମା ଆଉ ପାଇବାକୁ ଇଚ୍ଛା କରିବେ, ସେ ପାଆନ୍ତୁ। ମୋର ପ୍ରିୟମାନେ, ଏ ଭିଡ଼ିଓ ନିହାତି ସମସ୍ତ ସହିତ ସେୟାର କରନ୍ତୁ। ମୋ ସହିତ ନିହାତି ଆପଣମାନେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ